ଦେଖନ୍ତୁ ଆଜି ଯେଉଁ 26 ଦିନ ହେଲାଣି କିଛି ତ ରାସ୍ତା ବାହାରିନି, ଫିର୍ ବି ଆପଣ ଦେଖୁଥିବେ କାଲି ମୋତେ କେମିତି ମାନେ ବି ଅକ୍ଷର ଭାଷାରେ ଗାଳି କରିକି ଗୋଟେ ବେଶିଆର ଛୁଆ ଏସବୁ ଯେଉଁ ଭାଷା କହିଛନ୍ତି, ସବୁ ଜିନିଷ ସାର୍ ଟଲରେଟ୍ କରିପାରିବ, ବଟ୍ ଗୋଟେ ମାଆକୁ ଗୋଟେ ଭେସିଆ ଯେଉଁ କହିବେ ସେଇଟା ତ କେବେ ଟଲରେଟ୍ ହେବନି। ଆଉ ନେକ୍ସଟ ଆପଣ ଦେଖନ୍ତୁ କାଲି ଗ୍ରିଲ୍ ପାଖକୁ ସେ କବାଡ଼ ପାଖରେ ରହିକି ତା ମାଆ ଯେଉଁ ଅଛନ୍ତି ସେ କହୁଥିଲେ କ'ଣ ତାଙ୍କର ଟୁଟୁ ଗୋଡ଼ କିଏ ଅଛି ଯେଉଁ ସେ ଝିଅର ଦାଦା ଆଉ ଯେଉଁ ତା ଭାଇ ବାବୁଜି ରାଓ ଟୁଟୁ ଗୋଡ଼ ଯେଉଁଟାକି ସେ ଝିଅର ଦାଦା ହେବେ ଯେଉଁଟାକି ଆଙ୍କେ ଯେଉଁ ଫିକ୍ସ କରିଥିଲେ ବାହାଘର ସେ ଗୌଡ଼ର ଝିଅ ସହିତ, ଆଉ ଯେଉଁ ବାପୁଜୀ ରାଓ ଯେଉଁଟାକି ଦିନେଶର ମାମୁଁ ହେବେ, ଗୀତାଶ୍ରୀର ଗୀତାଶ୍ରୀ ଯେଉଁ ଶାଶୁ ଅଛନ୍ତି ତାଙ୍କର ଭାଇ ହେବେ, ତାଙ୍କେ କହୁଥିଲେ କ'ଣ ସେ କବାଡ଼ ପାଖରେ ରହିକି କି ରୋର ମୋ ଭାଇ ଆଉ ଟୁଟୁ ଗୋଡ଼ କହିକି ତୋର ଲେଖା ଦେଖିଦେବି ତୋତେ ମାରିଦେବି କି ଯେତେ ପର୍ଯ୍ୟନ୍ତ ବାରଣ୍ଡାରୁ ଉଠିନୁ ଏଇ ଟାଇପ୍ର ଥ୍ରେଟ୍ ମୋତେ ଦେଇଥିଲି। ଆଉ ଯେହେତୁ ମୁଁ ରାତିରେ ଏଇଠି ଏକଲା ଥାଉଛି ପୋଲିସ ପ୍ରୋଟେକ୍ସନ୍ ବି ଥାଉଛନ୍ତି, ଫିର୍ ବି ମୋତେ ଗୋଟେ ଲାଇଫ୍ ପ୍ରତି ଡର ରହୁଛି କି କାହିଁକିନା ଆଗରୁ ବି ନିଆଁ ପକାଇ ଦେଇଥିଲେ, ଆପଣ ଦେଖୁଥିବେ କି ନିଆଁ ପକାଇକି ଉଡ଼ି ଦେଇଥିଲେ। ଆଉ ନେକ୍ସଟ ଆପଣ ଦେଖୁଥିବେ କି ଯେମିତି ଟୋଟୁ ଗୌଡ଼ ଆଉ ଅନ୍ୟ ଲୋକ ଯେଉଁ ଥିଲେ ପୁଟମ କୃଷ୍ଣ ରାଜୁ ଆଉ ବିନାୟକ ଯେଉଁ ଆପଣ ଦେଖୁଥିବେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ କେମିତି ମୋତେ ଆଉ ପ୍ରମିଳା ମାଆକୁ କେମିତି ପଇସା ତାଙ୍କୁ ଯାଚୁଥିଲେ, ମୋତେ କେମିତି ଝିକିକି ଉଠାଇବାକୁ ଚେଷ୍ଟା କରୁଥିଲେ, କେମିତି ଦୁଇ ଅକ୍ଷର ଭାଷାରେ ଗାଳି କରୁଥିଲେ, ଆଉ ସେଇଥିରୁ ମୁଁ ଆହୁରି ଟିକେ ଡରିଯାଇଛି ବିକଜ୍ ତାଙ୍କେ ଟ୍ରେଡ୍ କରୁଛନ୍ତି ଭିତରେ ରହିକି ଦୁଇ ଅକ୍ଷର ଭାଷା ୟୁଜ୍ କରୁଛନ୍ତି। ଆଉ ମୁଁ ବି ସେ ଟାଇମ୍ରେ ପୋଲିସ ପ୍ରୋଟେକ୍ସନ୍କୁ ବି ଡାକିଥିଲି, ଦେଖନ୍ତୁ ସାର୍ ମୋତେ କେମିତି ଏଇଠି ଟ୍ରେଡ୍ କରୁଛନ୍ତି, କେମିତି ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି। ସାର୍ ବି ଆସିଥିଲେ କହିଥିଲେ ଆପଣ ବଣ୍ଡ ସିଗ୍ନେଚର୍ କରୁଛନ୍ତି ପରେ ଆପଣ ମେଣ୍ଟେନ୍ କରୁନାହାନ୍ତି କାହିଁକି କାହିଁକି ଏମିତି ହେଉଛନ୍ତି, କାହିଁକି ଏବେ ତ ହାଇକୋର୍ଟରେ କେସ୍ ଅଛି ପରା କ'ଣ ବି ତ ଏଇ ସମାଧାନ ହେବ, କ'ଣ ପାଇଁ ପିସ୍ ମେଣ୍ଟେନ୍ କରୁନ, କ'ଣ ପାଇଁ ଆପଣ ଗାଳି କରୁଥିଲେ, କାଲି ବି ଆସିବି ବୁଝେଇଥିଲେ। ଆଉ କାଲି ବି ମୁଁ ଯାଇଥିଲି 107 ଯେଉଁ ସିଗ୍ନେଚର୍ ବଣ୍ଡ ସିଗ୍ନେଚର୍ ଆଗରୁ ତ ଆମେ ଆଜ୍ଞା ମେଣ୍ଟେନ୍ କରିକରି ଚାଲିଥିଲୁ, ଆପଣ ଦେଖିଥିବେ ତାଙ୍କ ଘରକୁ ଯେଉଁ କାମବାଲି ଆସୁଛନ୍ତି ଯେଉଁ ମାନେ ୱାର୍କ କରୁଛନ୍ତି, ଆଉ କ୍ଷୀରବାଲା ଆସୁଛନ୍ତି କ୍ଷୀର ଦେଇକି ଯାଉଛନ୍ତି, ପରିବାବାଲା ଆସୁଛନ୍ତି ମଟନ ପରିବା ଚିକେନ୍ ସବୁ ଦେଇକି ଯାଉଛନ୍ତି, ଆମେ ତ ସାଇଡ଼୍ରେ ବସିଛୁ ପିସ୍ ମେଣ୍ଟେନ୍ କରିକି ରହୁଛୁ, ଫିର୍ ବି କ'ଣ ମୁଁ କଲି, ମୁଁ ତ ଖାଲି ଦିନେଶକୁ ୱେଟ୍ କରିଛି କି ସିଏ ଆସିଲେ ସମାଧାନ ହେବନି, ମୁଁ ତ ତାଙ୍କ ଘର ଭିତରୁ ଯିବାକୁ ଚେଷ୍ଟା କରିନି କି ତାଙ୍କର ଗ୍ରିଲ୍ ବାଡ଼ୋନି କି ଚାବି ଭାଙ୍ଗିକି ଭିତରେ କରୁନି, କାହିଁକି ମୋତେ ଖାଲି ଖାଲିରେ ଦୁଇ ଅକ୍ଷର ଭାଷା ଟ୍ରେଟିଂ କ'ଣ ପାଇଁ ଦେଉଛନ୍ତି, ମୁଁ ତ ପିସ୍ ମେଣ୍ଟେନ୍ କରିବି। ଯେହେତୁ ମୁଁ ଆଇଏସ୍ଏ ସାର୍ଙ୍କୁ କହିବି, ଏସ୍ପିକୁ ସାର୍ଙ୍କୁ କହିବି, ତହସିଲଦାର ଯିଏ ଏ ବୋନ୍ ସିଗ୍ନେଚର୍ ଯାହା ଆଗରେ କରିଥିଲେ ତାଙ୍କାଣି ଷ୍ଟ୍ରିକ୍ଟଲି କିଛି ଆକ୍ସନ୍ ନିଆଯାଉ, କି ଆପଣ ଦେଖୁଥିବେ କି ଭିଡ଼ିଓ ବି ସେଦିନ ଭାଇରାଲ୍ ହେଇଥିଲା, ମୁଁ ଯେତେବେଳେ ବାହାରକୁ ଯାଇଥିଲି ପୋଲିସ ପ୍ରୋଟେକ୍ସନ୍ ବି ଥିଲେ, ମୁଁ ତାଙ୍କୁ କହିକି ଯାଇଥିଲି କି ମୁଁ ସାର୍ ଗାଧୁଆ ଶୌଚାଳୟକୁ ଯାଉଛି ଗାଧୋଇକି ଫ୍ରେଶ୍ ହେଇକି ଆସୁଛି, ସେଠି ସେଇ ଭିତରେ ତାଙ୍କେ ଯେତେବେଳେ ଏଇସବୁ ଜିନିଷ ପୋପଡ଼ା ପୋପଡ଼ି କରିଥିଲେ ସେ ଗୁସେଇ ମା ତାଙ୍କର ଯେଉଁ ମନିଷ ଆଉ ମୋର ଶାଶୁ ଏଇ ତିନି ଜଣ ଏ ପାଖରେ ଥାଇକି ସବୁ ପୋପଡ଼ା ପୋପଡ଼ି କରିଥିଲେ, କାହିଁକି ଏଇ ଜିନିଷରେ ଆକ୍ସନ୍ କ'ଣ ପାଇଁ ନିଆଯାଉନି। ଆଜି ଯେହେତୁ ବହୁତ ତୁନି ତୁନି ଥିଲି ମୁଁ ମାନେ କହିବାକୁ ଚାହୁଁଥିଲି, ବିକଜ୍ ଫିର୍ ବି ମୋର ପୁଅର ବି ଦେହ ଭଲ ନଥିଲା, ଆଉ ଟାଇମ୍ ବି ଯେତେବେଳେ ମୁଁ ମାଗିଥିଲି କି ଯେଉଁ ବଣ୍ଡ ସିଗ୍ନେଚର୍ ସେଦିନ ନ କରିକି ମୁଁ ଟାଇମ୍ ମାଗିଥିଲି, ଯେହେତୁ ମୋ ପୁଅର ଦେହ ଖରାପ ଥିଲା କାଲି ଯାଇକି ସିଗ୍ନେଚର୍ କରିକି ଆସିଲି, ତା ବାବଦ ବି ମୁଁ ମେଣ୍ଟେନ୍ କରିକରି ଆସୁଛି, କାହିଁକି ଆଙ୍କୁ କ'ଣ ଆଙ୍କୁ 107 କ'ଣ ଲାଗିନି, ଆଙ୍କୁ କ'ଣ ଆକ୍ସନ୍ ନିଆଯାଉନି, ଏତେ ସବୁ ଯେଉଁ ହେଉଛି ଭିଡ଼ିଓ ଫଟୋ ମୁଁ ଏସ୍ପି ସାର୍ଙ୍କୁ ପଠାଉଛି, ଯାହା ଯାହା ବି ହେଉଛି କାହିଁକି ଆଙ୍କ ଉପରେ ଆକ୍ସନ୍ ନିଆଯାଉନି, ମୁଁ ଚାହୁଁଛି କି ପ୍ଲିଜ୍ ଏ ଜିନିଷରେ ଆକ୍ସନ୍ କେମିତି ନିଆଯାଉ ବୋଲିକି ଆଜି ମୁଁ ଏସ୍ପି ସାର୍ଙ୍କୁ ସରି ଆଇଏସ୍ସି ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଯେଉଁ ସବୁ ମୋ ସାଙ୍ଗେ ଘଟିଛି ସେ ସବୁ ଲେଖିକି ଦେଇଛି, ଦେଖାଯାଉ କି ଆଇଏସ୍ସି ସାର୍ ମୋତେ କ'ଣ ନ୍ୟାୟ ଦେଇଛି।